ଫୁଟିବା ପରେ ଆମେ ସେଥିରେ ପୋଇ ଆଳୁ ଯେଉଁ ଭଜା ହେଇକି ଥିଲା ଆମର ସେଇଟାକୁ ଆଡ଼୍ କରିକି ଭଲ ଭାବରେ କଷି ନେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି ଏବଂ ମସଲାକୁ ପକାଇ ଦେଇଛି। ତରକାରୀ ଭଲ ଭାବରେ ଫୁଟିଲା ପରେ ମୁଁ ସେଥିରେ କୋଳି ମାଛ ଯେଉଁ ଆମର ଭଜା ହେଇକି ଥିଲା ସେଇଟାକୁ ମୁଁ ଏବେ ସେଥିରେ ଆଡ଼୍ କରୁଛି। ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ ଗାଁ ଷ୍ଟାଇଲ୍ର କୋକୋଲି ମାଛ।